ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆଜି ପୁଣି ଗୋଟେ ଅମାଣିଷ, ଯାହା ନାଁ ହେଉଛି ଡିକେ ସ୍ୱାଇଁ, ସେ ମୋ ଭିଡ଼ିଓକୁ ଚୋରି କରି ନେଇ ନିଜ ଆଇଡ଼ିରେ ପକାଇ ମୋ ଭିଡ଼ିଓକୁ ଅନର୍ଥ କରିଛି ଆଉ ଲୋକମାନଙ୍କ ଆଗରେ ମୋ ଭିଡ଼ିଓର ଖରାପ ମତଲବ ରଖିଛି। ଆଜ୍ଞା, ଏଇଟା ହେଉଛି ତା ଆଇଡ଼ି, ଏଇଟା ହେଉଛି ତା ଭିଡ଼ିଓ। ଏଇ ଆଇଡ଼ିରେ ତାର ନିଜସ୍ୱ ବୋଲି ଗୋଟେ କଣ୍ଟେଣ୍ଟ ନାହିଁ। ଅନ୍ୟ ଲୋକମାନଙ୍କ ଭିଡ଼ିଓକୁ ଆଜ୍ଞା ଚୋରି କରି ଖରାପ ମତଲବ ରଖୁଛି ଆଉ ତାଙ୍କ ଭିଡ଼ିଓକୁ ଅନର୍ଥ କରିଦେଉଛି ଆଜ୍ଞା। ଆଉ ଆପଣମାନେ ବି ତା ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି, ତାକୁ ବହୁ ମାତ୍ରାରେ ଫଲୋ କରି ହାଇଲାଇଟ୍ କରେଇ ଦେଉଛନ୍ତି। ଆଜ୍ଞା, ମୁଁ ଏଇ ଭିଡ଼ିଓଟା ଏଥିପାଇଁ କରିଥିଲି, କାରଣ ଗୋଟେ ଲୋକ ମେସେଜରେ କହିଥିଲା କି ତୋତେ ମାରିକି ପୋତି ଦେବୁ, ତୋ ଧଜିଆ ଉଡ଼େଇ ଦେବୁ। ଆମ ପରିବାରକୁ ମାନସିକ ଅତ୍ୟାଚାର ଆଜ୍ଞା ବି ମଧ୍ୟ କରିଥିଲା। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଥିଲି। ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କୁ ଏମିତି ଯିଏ କହିବେ, ଆପଣମାନେ ଚୁପ୍ ରହିଥାନ୍ତେ କି? ତାହେଲେ ମୁଁ କେମିତି ଚୁପ୍ ରହିଥାନ୍ତି? ଆଉ ସେଇ ଡିକେ ସ୍ୱାଇଁ ଆଉ ଯେଉଁ ଲୋକ ମୋତେ ମାରିବା ପାଇଁ ଧମକ ଦେଇଥିଲା, ସେ ଦୁଇ ଜଣଙ୍କୁ ଆଜି ମୁଁ ପଚାରୁଛି, ମୋ ଶତ୍ରୁମାନେ ତୋତେ କେତେ ଟଙ୍କା ଦେଇଛନ୍ତି ମୋତେ ମାରିବା ପାଇଁ? ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀ ଆଉ ଓଡ଼ିଶା ପୋଲିସକୁ ସାକ୍ଷୀ ରଖି ମୁଁ ଅନୁରୋଧ କରୁଛି କି ଏଭଳି ଲୋକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟା ଆଇଡି ବନ୍ଦ କରାଯାଉ ଆଉ ୟାକୁ ଗିରଫ କରାଯାଉ। ନହେଲେ ଆଜି ମୋତେ ସେ ବଦନାମ କରିଛି ନା, କାଲି ଆପଣମାନଙ୍କ ଝିଅ ବୋହୂକୁ ବି ଏମିତି ବଦନାମ କରିବ। ଆଉ ଆପଣମାନେ ଶୁଣ ଡିକେ ସ୍ୱାଇଁ, ତୋ ନାଁରେ ଏଫଆଇଆର୍ ହେଇସାରିଛି। ଆଉ ସେ ଏଫଆଇଆର୍ରେ ବି ଲେଖା ଅଛି, ଯଦି ସରକାର ମୋ ଦୁଃଖ ନ ଶୁଣିବେ ଆଉ ମୁଁ ଆମ ପରିବାର ଯଦି ଆତ୍ମାହୁତି ଦେବୁ ନା, ତାହେଲେ ସେଥିପାଇଁ ଯେଉଁ ଲୋକଟା ମୋତେ ମାରିବା ପାଇଁ ଧମକ ଦେଇଥିଲା ଆଉ ତୁ, ତମେ ଦୁଇ ଜଣ ଦାୟୀ ରହିବ। ଆଉ ପ୍ଲିଜ୍ ଆଜ୍ଞା, ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଏଇ ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।